ସଂସଦରେ ଅଜଣା ବ୍ୟକ୍ତିଙ୍କୁ ନେଇ ସବୁଠି ଚର୍ଚ୍ଚା ହୋଇଛି ଏବଂ ଏହି ଘଟଣାର ଯେଉଁମାନେ ମୁଖସାକ୍ଷୀ ଅଛନ୍ତି ସେମାନଙ୍କ ଭିତରେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି, ବାଲେଶ୍ୱର ସାଂସଦ, ପୂର୍ବତନ ମନ୍ତ୍ରୀ, ସିଧାସଳଖ ତାଙ୍କ ସହିତ କଥା ହେବା। ନୁନା, ଯେମିତି ଘଟଣାଟି ଘଟିଲା ଆପଣ ତାର ପ୍ରମୁଖ ସାକ୍ଷୀ ଅଛନ୍ତି, ଘଟଣାକୁ ଦେଖିଛନ୍ତି, କେମିତି ପରିସ୍ଥିତି ସେଠି ଉପୁଜିଥିଲା, ହଠାତ୍ ସମସ୍ତେ ବାହାରକୁ ଆସିଥିଲେ, ପୁରା ଘଟଣାକ୍ରମ କେମିତି ଥିଲା? ପ୍ରଥମ କଥା ହେଉଛି, ଆପଣ ଟିକେ ମୁଁ କରେକ୍ସନ୍ କରିଦିଏ, ମୁଁ ଘଟଣାର ପ୍ରତ୍ୟେକ ଦ୍ରଷ୍ଟା ଥିଲି, କିନ୍ତୁ ମୁକସାକ୍ଷୀ ସେ ପାର୍ଲାମେଣ୍ଟର କାଠ, ସେ ପାର୍ଲାମେଣ୍ଟର ଘର, ୱାଲ୍, ଏଗୁଡ଼ା ମୁଁ ମୁକସାକ୍ଷୀ ନୁହେଁ, ମୁଁ ପ୍ରଗଳ୍ଭ ସାକ୍ଷୀ। ଆଚ୍ଛା, ସେତେବେଳେ ଦି ଜଣ ଉପରୁ କୁଦା ମାରିଲେ, ଆମେ ହଠାତ୍ ଅନୁମାନ କରିପାରିଲେନି କିଆ ଅଶୋକ ଥାଏ, ପ୍ରଥମେ ଭାବିଲେ ଯେ ହୁଏତ ପଡ଼ି ଯାଇଥିବେ, ତାପରେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟରେ ଆମେ ଜାଣିଲୁ ଯେ ସେମାନେ ଆକ୍ରମଣ ପାଇଁ ଆସିଛନ୍ତି, ଗ୍ୟାସ୍ ଛାଡ଼ିଲେ, ସେଠୁ ସାଙ୍ଗେ ସାଙ୍ଗେ ଦୌଡ଼ାଦୌଡ଼ି କଲେ, ଜଣେ ସିକ୍ୟୁରିଟି ଚିଲେଇଲେ ପାର୍ଲାମେଣ୍ଟ ମେ ହଙ୍ଗାମା ହୋଗିଆ, ଆମର କିଛି ମାନେ ସାଂସଦ ଯାଇକି ତାଙ୍କୁ ଧରି ନେଲେ, ଆମେ ଧୀରେ ଧୀରେ ସିଆଡ଼କୁ ଯାଉଥିଲୁ, ସେଠୁ ଗ୍ୟାସ୍ ପୁରା ହେଇଗଲାଣି ଚାରିପଟେ। ସେଠୁ ମୋର ଆଶଙ୍କା ହେଲା ହୁଏତ ଗ୍ୟାସ୍ ପରେ ଥିବ କିଛି ବୋମା ଫୋମା ଥିବ, ମାରଣାସ୍ତ୍ର ଥିବ, କିନ୍ତୁ ସେପରି କିଛି ବାହାରିଲା ନାହିଁ, ତେଣୁ ସମସ୍ତେ ଆଶ୍ୱସ୍ତ ହେଲେ। ପ୍ରଥମେ ପ୍ରଥମେ ସମସ୍ତଙ୍କର ଏପରି ସନ୍ଦେହ ହେଇଥିଲା, ଆମକୁ 2001 ଯେଉଁ ସଂସଦ ଭବନର ଆକ୍ରମଣ, ସେ ସ୍ମୃତି ମନରେ ଉଜ୍ଜୀବିତ ହେଇଗଲା, ଏବଂ ଏହି ଘଟଣାରେ ଆମେ ସମସ୍ତେ ବହୁତ ଚିନ୍ତିତ, ସାରା ରାଷ୍ଟ୍ର ଚିନ୍ତିତ, ଇଏ ଗୋଟେ ଗମ୍ଭୀର ବିଷୟ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ, ମାନ୍ୟବର ବାଚସ୍ପତି ସମସ୍ତେ ଏ ବିଷୟରେ ସମସ୍ତ ସହିତ ପରାମର୍ଶ କରିଛନ୍ତି, ଆଉ ଠୋସ୍ କଦମ ନିଆଯିବ, ଅନୁସନ୍ଧାନ ଆରମ୍ଭ ହୋଇଯାଇଛି, ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଯାଇଛି, ଅପରାଧୀମାନଙ୍କୁ ତୁରନ୍ତ କାବୁ କରି ନିଆଯାଇଛି, ଏମାନଙ୍କ ପଛରେ କିଏ ଅଛି, ଏମାନଙ୍କୁ କିଏ ପରିଚାଳନା କରିଛି, କେଉଁ ଉଦ୍ଦେଶ୍ୟରେ ଏମାନେ ଏଠୁ ଆସିଥିଲେ, ଏସବୁ ବିଷୟରେ ଗହନ ଅନୁସନ୍ଧାନ ହେବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ ପ୍ରଥମେ ସମସ୍ତେ ଆରେଷ୍ଟ ହୋଇଯାଇଛନ୍ତି, ମୋର ପୁରା ଭରସା ଅଛି ଯେ କି ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଆମର କୌଣସି ସିକ୍ୟୁରିଟିରେ ତ୍ରୁଟି ରହିଲା ସିଏ ମଧ୍ୟ ଅନୁସନ୍ଧାନ ସାପେକ୍ଷ, ଏବଂ ଯଦି କେହି ଥାଏ ତାଙ୍କ ରେସ୍ପନ୍ସିବିଲିଟି ଫିକ୍ସ କରିକି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ଯାହା ଜଣାପଡୁଛି ଫେଜ୍ ୱାଇଜ୍ ସବୁ ତଦନ୍ତକାରୀ ସଂସ୍ଥା ସେମାନଙ୍କୁ ମଧ୍ୟ ଜେରା କରିବେ, ପାର୍ଲାମେଣ୍ଟ ସିକ୍ୟୁରିଟି ଥାନାରେ ସେମାନେ ଅଛନ୍ତି, ଓ ବାଚସ୍ପତି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ, ସବୁ ସାଂସଦମାନଙ୍କ ସହିତ ଆଲୋଚନା କରିଛନ୍ତି, ଇମିଡିଏଟ୍ ବନ୍ଦ କରିଦିଆଯାଇଥିଲା, ତାପରେ ଗୃହକୁ ସ୍ୱାଭାବିକ କରାଗଲା, ଏଇଟା କ'ଣ କନଫିଡେନ୍ସ ଆଣିବା ପାଇଁ ଗୃହକୁ ପୁଣି ଥରେ ଚାଲୁ କରାଗଲା କି? ହଁ, ଏଇଟା ଠିକ୍ କଥା ଯେ ଘଟଣାରେ ଆମେ ମୋଟେ ବିପର୍ଯ୍ୟସ୍ତ ହେଇନୁ, ଆମେ ପୁଣି ପାର୍ଲାମେଣ୍ଟକୁ ସ୍ୱାଭାବିକ ଭାବରେ ଚଲେଇଲୁ, ଏପରି ଗୋଟେ କନଫିଡେନ୍ସ ନିର୍ମାଣ ହେଇଛି, ଆଉ ବା ଭାରତର ଆଜି ଭାରତର ସରକାର ଏସବୁର ତ୍ୱରିତ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଶଶି ଥରୁଠୁ ନେଇକି ଅନେକ କଂଗ୍ରେସ ଶାସନ ସିଧାସଳଖ ଆପଣଙ୍କ ଦଳ ଉପରକୁ ଆକ୍ଷେପ କରୁଛନ୍ତି, ରୁଲିଂ ପାର୍ଟିର କେହି ଜଣେ ଥିଲେ ଯାହାକୁ ପୁରେଇବା ପାଇଁ ଚେଷ୍ଟା କରିଥିଲେ ବୋଲି ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ ହେଲାଣି, ଏହାପରେ ଆପଣ କଣ ଦେଖନ୍ତୁ? ପ୍ରଥମ କଥା ହଉଛି, ଗଣତନ୍ତ୍ରରେ ସମସ୍ତଙ୍କୁ ବିରୋଧର ସ୍ୱାଧୀନତା ଅଛି, ଆମ ସରକାର ସବୁଠାରୁ ଡେମୋକ୍ରାଟିକ ସରକାର, କଥା କହିବାକୁ ତାଙ୍କର ଅଧିକାର ଅଛି, କିନ୍ତୁ ସେମାନେ ଯେଉଁ ଆରୋପ କରୁଛନ୍ତି ସେ ଆରୋପର ଆଧାର ଥିବା ଦରକାର, ସେ ପ୍ରମାଣିତ ହେଲେ ବି ମୋଦି ସରକାର କାହାରିକୁ ଛାଡ଼ିବେ ନାହିଁ, କେଉଁ ଦଳ ମତ ନିର୍ବିଶେଷରେ ଯାହାର ଏପରି ଆତଙ୍କବାଦ ବା ଦେଶ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତି ଥିବ ତାଙ୍କ ମଧ୍ୟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କିନ୍ତୁ କେବଳ ତ ଗୋଟେ ଆରୋପ କରିଦେଲେ ଏ କଥାଟା ପ୍ରମାଣିତ ହୁଏନି। ନିଶ୍ଚିତ ଭାବରେ ସିକ୍ୟୁରିଟି ଲାପ୍ସେସ୍ ହେଇଛି ବୋଲି ଯିଏ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ସିଏ ମଧ୍ୟ କହିଛନ୍ତି, ଏବଂ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 2000 ପାର୍ଲାମେଣ୍ଟ ଯୋଉ ଆଟାକ୍ ହେଇଥିଲା ଯୋଉ ସମୟରେ, ଏବଂ ଠିକ ଡେଟ୍କୁ ବାଛିକି ଆଜି ସେମାନେ ପଶିବା, ୟା ପଛରେ ଭାବୁଛନ୍ତି କିଛି ଷଡ଼ଯନ୍ତ୍ର ହେଇଥାଇ ପାରେ? କଥା କାନାଡ଼ାରେ ଗୋଟେ ଅତ୍ୟନ୍ତ ଅନୁକୂଳ ବାତାବରଣ ଆତଙ୍କବାଦୀମାନଙ୍କ ପାଇଁ ଅଛି, କାନାଡ଼ାରେ ଯିଏ ଭାରତୀୟ ଆତଙ୍କବାଦୀ ପନ୍ନୁ, ଯାହା ପାଇଁ କାନାଡ଼ା ପ୍ରଧାନମନ୍ତ୍ରୀଙ୍କ ହୃଦୟ କାନ୍ଦୁଥିଲା, ସିଏ ଗୋଟେ ଧମକ ଦେଇଥିଲା ଯେ 13 ତାରିଖଟା ବେକାର ଯିବନି, ସୁତରାଂ ତା ସହିତ ଏହାର ଲିଙ୍କ୍ ଅଛି କି ନାହିଁ ସେ ବିଷୟ ବି ଅନୁସନ୍ଧାନ ସାପେକ୍ଷ, ତଦନ୍ତକାରୀ ସଂସ୍ଥା ଏ ସବୁ ଡାଇମେନ୍ସନକୁ ନେଇକି ବ୍ୟାପକ ତଦନ୍ତ କରୁଛି, ତା ପୂର୍ବରୁ ଅନୁମାନ ଉପରେ ଆଧାରରେ କିଛି କହିବାର ଆବଶ୍ୟକତା ନାହିଁ, ମୁଁ ଭାବୁଛି ଖୁବ୍ ଶୀଘ୍ର ଜନଲୋଚନକୁ ସବୁ ବିଷୟ ଆସିଯିବ। ଯେମିତିକି ଆପଣ ଶୁଣୁଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ୟା ଉପରୁ ପରଦା ହଟିବ, କେଉଁମାନେ ୟା ବ୍ୟାକ୍ଗ୍ରାଉଣ୍ଡରେ ଅଛନ୍ତି, କ'ଣ ସେମାନଙ୍କର ଉଦ୍ଦେଶ୍ୟ ଥିଲା, ଆଜିର ଡେଟ୍କୁ କାହିଁକି ବଛାଯାଇଥିଲା, ଏସବୁ କଥା ଉପରୁ ନିଶ୍ଚିତ ଭାବେ ଧୀରେ ଧୀରେ ପରଦା ହଟିପାରେ। ବର୍ତ୍ତମାନ ଜେରା ଚାଲୁଛି, ଗୋଟିଏ ପରେ ଗୋଟିଏ ତଦନ୍ତକାରୀ ସଂସ୍ଥା ଯେଉଁ ଆମର ଭାରତବର୍ଷରେ ରହିଛନ୍ତି ସମସ୍ତେ ସେମାନଙ୍କୁ ଜେରା କରୁଛନ୍ତି, କିଛି ଇନପୁଟ୍ ଆହୁରି ମଧ୍ୟ ମିଳିବା ନେଇ ଆଶା କରାଯାଉଛି। କ୍ୟାମେରା ପର୍ସନ ନିରଜ ସୁଧାକର, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।